कॉलेज पे हो रहा है सीनियर का फेयरवेल फेस्टिवल और फेयरवेल पार्टी, तो आज हम दिखाते हैं सीनियर का जो फेयरवेल सेलिब्रेशन हो रहा है, तो कितना कैसे सेलिब्रेशन हो रहा है और हम कैसे प्रिपरेशन कर रहे हैं उनके लिए, चलो देखते हैं। गाइस जैसे कि देख पा रहे हो इधर हमारा जो ब्रांच है पहला फ्लोर पे, और देख सकते हो आज है 2 जुलाई और आज का दिन हमारे लिए बड़ा दिन है क्योंकि हम हमारे सीनियर को फेयरवेल दे रहे हैं। बड़ा सा प्रिपरेशन हो रहा है, अब तक ख़त्म नहीं हुआ है। अब देख सकते हो ये हमारा सब प्रिपरेशन हुआ है, हमारा ब्रांच मैकेनिकल है, देख सकते हो ये रंगोली मौसमी ने बनाया है जो कि हमारा क्लासमेट है, देख सकते हो।
better teachers and my juniors and my friends. First of all, I would like to say thank you for organizing such a type of beautiful ceremony for us. And ଆମେ ଯେଉଁ ସବୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଆମ ଟିଚର ମାନେ ଆମେ ନିଜର ବାପା ମାନଙ୍କ ଭଳି ଆମକୁ ଟ୍ରିଟ୍ କରିଛନ୍ତି ସଦାବେଳେ ସବୁ ମୁମେଣ୍ଟରେ ଯେଉଁ ମୁମେଣ୍ଟରେ ବି ଡାଉଟ୍ ହେବ ଆମେ ପଚାରୁଛୁ ଟିଚର ମାନଙ୍କୁ ସେ ରାତି ଗୋଟେ ହଉ ଦୁଇଟା ହଉ ବାରଟା ହଉ ଯେଉଁ ମୁମେଣ୍ଟରେ ପଚାରୁଛୁ ସେଇ ମୁମେଣ୍ଟରେ ହେଲ୍ପ କରିଛନ୍ତି ଏମିତି ନୁହେଁ କି ମାନେ ଠିକ୍ ଟାଇପ୍ କରି ସେମିତି କିଛି ନାହିଁ ଆଉ ଆମ ଜୁନିୟର ମାନେ ବି ସଦାବେଳେ ଆମକୁ ରେସ୍ପେକ୍ଟ ବି ଦେଇ ଆସିଛନ୍ତି ଦୁଇ ବର୍ଷ ହେଲା ବାଇଦେବି ଆମେ କୋଭିଡ଼ ଅଧିକ ସମୟ ସ୍ପେଣ୍ଡ କରିପାରୁନୁ ଆମ ଜୁନିୟର ଟିଚର ମାନଙ୍କ ସହ ଯେତିକି ସମୟ ଆମେ ସ୍ପେଣ୍ଡ କରୁଛୁ ବହୁତ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମେ ଯେଉଁ ଲାଷ୍ଟ ମୁମେଣ୍ଟରେ ଯିବାର ସେ ଯେଉଁ ଦୁଃଖର ସମୟଟା ଏକ୍ସପ୍ଲେନ୍ ତ କରିହେବନି ବାକି ଆମେ ଯେଉଁ ସବୁ ଏକ୍ସପିରିଏନ୍ସ ଗେନ୍ କରୁଛୁ respected ma'am and sir, even though in the course of it, I have been able to experience the end of it. The academic department has supported me among the Sopu Kamara and Kujan, Sopu Subhida, Sopu Jin sir, I have supported the origin. The exam of the any curricular activities, how we change must be, how ଡିପାର୍ଟମେଣ୍ଟ ହେଉଛି ଆମ ସେକେଣ୍ଡ ହୋମ୍ ଡିପାର୍ଟମେଣ୍ଟରୁ ଆସିଲା ପରେ ଆମର ଘରକୁ ଛାଡ଼ିକି ଆସିଲା ଏତେ ଦୂରକୁ ତା'ପରେ ଛାଡ଼ିକି ଆସିଲା ପରେ ଏଇଠୁ ଯେତିକି ସ୍ନେହ ପାଇଛୁ ଆମେ ଯିବାକୁ ବି କଷ୍ଟ ମାଡ଼ୁଛି ଶେଷ ହୋମ୍ରେ ଆସିଗଲା ବର୍ତ୍ତମାନ ତା'ପରେ ଡିପାର୍ଟମେଣ୍ଟରୁ ଛାଡ଼ିକି ଯିବୁ ଯେତିକି ସ୍ନେହ ପାଇଛୁ ମ୍ୟାମ୍ ସାର୍ଙ୍କଠୁ ସବୁବେଳେ ସେ ହୃଦୟର ତଳେ ତାକୁ ସାଇଜ ରଖିବୁ ମେମୋରି ବୋଲି ଯେତିକି ବି ଯାହା ବି ଏକ୍ସପିରିଏନ୍ସ ହେଇଛି ଯେଉଁ ଗେନ୍ କରିଛୁ ସାର୍ ମ୍ୟାମ୍ଙ୍କଠୁ ଜୀବନରେ ବହୁତ ମାନେ ଜୀବନରେ ସବୁ ସମୟରେ ତାଙ୍କୁ କାର୍ଯ୍ୟକାରୀ କରିବୁ ବୋଲି ଭାବୁଛୁ ଏଗେନ୍ ଥ୍ୟାଙ୍କ୍ସ ଟୁ ମାଇ ଜୁନିୟର୍ ଆଣ୍ଡ ମ୍ୟାମ୍ ଆଣ୍ଡ ସାର୍ ଥ୍ୟାଙ୍କ ୟୁ तो गाइस गाइस जैसे कि देख पा रहे हो इधर हमारा जो खाना का है इधर है और ये हमारे दोस्त लोग बहुत मेहनत कर रहे हैं और ये ସବୁ ହେଲ୍ପ କରିବା ଯୋଗୁଁରୁ ବି ଆଜି ଆମେ ଏତେ ପର୍ଯ୍ୟନ୍ତ ଆସିପାରିଛୁ ସୁପ୍ରା ବେଶୀ ଉପରକୁ ଯିବ ବାକି ବାକି ଥାକିବ
ଦେଖାଇ ପାରିବେ ନାହିଁ। तू जो दिन मो पाखर खुंपा खाऊ